ନମସ୍କାର, ମୁଁ ସଞ୍ଜୀବନୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଏଫ୍ ନ୍ୟୁଜ୍ ଇଣ୍ଡିଆକୁ। ଆସନ୍ତୁ ନଜର ପକାଇବା ଆଜିର ଅପଡେଟ୍ ଉପରେ। ରାଜ୍ୟରେ ବାତ୍ୟା ୟସ୍ ଜନିତ କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା। ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା ଅବସରରେ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦେଶରେ ଦ୍ରୁତ ହେବ ଟିକାକରଣ। ବିଦେଶୀ ଟିକାର ସ୍ଥାନୀୟ ଟ୍ରାଏଲ ନୀତିକୁ କୋହଳ କଲା ଡିସିଜିଆଇ। ଫାଇଜର ଓ ମଡର୍ଣ୍ଣା ଭ୍ୟାକ୍ସିନ୍ ଭାରତ ଆସିବା ରାସ୍ତା ସଫା। ସେପଟେ ଯୁକ୍ତ 2 ପରୀକ୍ଷାର ନିଷ୍ପତ୍ତି ଝୁଲିଲା। ପାଞ୍ଚ ଥର ବୈଠକ ପରେ ନିଷ୍କର୍ଷ ବାହାରି ପାରିଲା ନାହିଁ। ଓଡ଼ିଶାରେ ପ୍ରଥମ ରାଜଧାନୀରେ ଆରମ୍ଭ ହେଲା ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଅମୃତଧାରା ଯୋଜନା। କୋଭିଡ ହସ୍ପିଟାଲରେ ବେଡ୍ ମିଳିବା ଯାଏଁ ସଂକ୍ରମିତ ରୋଗୀଙ୍କୁ ମିଳିବ ଅକ୍ସିଜେନ୍। ଗତବର୍ଷ ରେଳ ଧାରଣାରେ ପାଖାପାଖି 8700 ଲୋକଙ୍କ ଜୀବନ ଯାଇଛି। ଅଧିକାଂଶ ଥିଲେ ପ୍ରବାସୀ। ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି କରୋନା। ଅଧିକ ଟଙ୍କା ଛପାଇବାକୁ ସରକାରଙ୍କୁ ପରାମର୍ଶ ଦେଲେ ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ। ଟିକା ପାଇଁ ପରସ୍ପର ଭିତରେ ନ ଲଢ଼ି ଏକାଠି ଲଢ଼ିବାକୁ ହେବ ବୋଲି କହିଲେ ନବୀନ ପଟ୍ଟନାୟକ। ଟିକା ସଙ୍କଟ ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଜଷ୍ଟିସ୍ ଅରୁଣ କୁମାର ମିଶ୍ର ହେଲେ ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ। ସେଣ୍ଟ୍ରାଲ ଭିଷ୍ଟା ମାମଲା, ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ସେପଟେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତଙ୍କ ପରଲୋକ। ବ୍ରିଟେନରେ କରୋନା ଜନିତ ମୃତ୍ୟୁ ଶୂନ। 2020 ମାର୍ଚ୍ଚ ପରେ ପ୍ରଥମ ସଫଳତା। ଭୁବନେଶ୍ୱରରେ ଇଣ୍ଡିଆନ୍ ଅଏଲ୍ର କୋଭିଡ୍-19 ଟିକାକରଣ ଶିବିରକୁ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8 ଜୁନ୍ ପର୍ଯ୍ୟନ୍ତ ଚାଲିବ ଏହି ଟିକାକରଣ ଶିବିର। ମଧ୍ୟପ୍ରଦେଶରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତିତ ହୋଇ 20 ଦିନରେ ଗଲାଣି 32 ଜଣଙ୍କ ଜୀବନ। ସେପଟେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ର ନୀତିକୁ ନେଇ ହଇଚଇ। ଗୋଟିଏ ଦିନରେ କିଛି ନେତା ଓ ପତ୍ରକାରଙ୍କୁ କଲେ ଅନଫଲୋ। ସେପଟେ ପାଖେଇ ଆସୁଛି ଘୋଷଯାତ୍ରା। ରଥ ଖଳାରେ ପହଞ୍ଚିଲା ରଥ ଦଉଡ଼ି। ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଇଂଲଣ୍ଡ ଗସ୍ତ ପୂର୍ବରୁ ବିରାଟଙ୍କ ପ୍ରେସମିଟ୍। ଦଳ ଚାପ ମୁକ୍ତି ହେଲେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଆଇଟିଆଇ ହୀରାକୁଦ ଛାତ୍ର ବୀରେନ୍ଦ୍ର ସେଠ ସର୍ବଭାରତୀୟ ଟପ୍ପର। ଲକଡାଉନ ପରେ ବି ବସ୍ ଚଳାଚଳ ନେଇ ଅନିଶ୍ଚିତତା। ଅଫରୋଡ୍ ହେଲା 14,000 ବସ୍। ସୁଶୀଲ କହିଲେ, ଜଣା ନାହିଁ କେମିତି ଏତେ ବଡ଼ ଭୁଲ ହୋଇଗଲା, ସବୁ ବର୍ବାଦ ହୋଇଗଲା। ବିଚାର ବିଭାଗୀୟ ହାଜତକୁ ଗଲେ ପହିଲମ୍ୟାନ୍। ଏହିଭଳି ପ୍ରତିଦିନ ପ୍ରତି ମୁହୂର୍ତ୍ତର ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ଏଏଫ୍ ନ୍ୟୁଜ୍। ନମସ୍କାର।